ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସାଇ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍, ଯାହାକି ଓଡ଼ିଶାର ଗୋଟେ ଲିଡ଼ିଂ ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚରାଲ ଡିଜାଇନିଂ ଫାର୍ମ ଏବଂ ଏହାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ହେଲା ସାଇ ଡିଜାଇନ୍ ଓଡ଼ିଆ। ଏହି ଚ୍ୟାନେଲ ଥ୍ରୁରେ ଆପଣ ସମସ୍ତ ଘର କନଷ୍ଟ୍ରକ୍ସନ୍ ରିଲେଟେଡ଼, ଘର ଡିଜାଇନ୍ ରିଲେଟେଡ଼, ଘର ବାସ୍ତୁ ହେଲା, ଘର ଇଣ୍ଟେରିୟର ଡିଜାଇନିଂ, ଏକ୍ସଟେରିୟର ଡିଜାଇନିଂ ସବୁ ଆପଣ ଏହି ଚ୍ୟାନେଲ ଥ୍ରୁରେ ପାଇପାରିବେ, ଯାହାକି ଓଡ଼ିଶାର ଗୋଟେ ପ୍ରଥମ ଚ୍ୟାନେଲ ବା ଏକମାତ୍ର ଚ୍ୟାନେଲ ଯେଉଁଠିକି ଆପଣଙ୍କର ଇଣ୍ଟେରିୟର ଡିଜାଇନ, ଏକ୍ସଟେରିୟର ଡିଜାଇନ, ଘର ଡିଜାଇନ୍ ଉପରେ ଆପଣଙ୍କର ଭିଡ଼ିଓ ସବୁ ଆମେ ଛାଡ଼ିଥାଉ। ଏଇ ଥ୍ରୁରେ ଆପଣ ନଲେଜ୍ ବି ଗେନ୍ କରିପାରିଥାନ୍ତି। ଏବଂ ଏଥିରେ ଦେଖନ୍ତୁ ବଡ଼ କଥା ହେଲା, ଆପଣଙ୍କର ଏଇ ଚ୍ୟାନେଲ ଥ୍ରୁରେ ଆପଣ ଯେଉଁ ମଡ଼ର୍ଣ୍ଣ ଡିଜାଇନ୍ ହେଲା ଆପଣଙ୍କର ହେଲା କି ଆପଣଙ୍କ ଯେଉଁ ଆର୍ଥକ୍ୱାକ୍ ରେଜିଷ୍ଟାଣ୍ଟ ହେଲା ସବୁ ଆପଣ ଜାଣିପାରିବେ। ଘର କେମିତି କ'ଣ ଡିଜାଇନିଂ କଲେ ଘର ଭଲ ଦେଖାଯିବ ସବୁ ଆପଣ ଏଇ ଚ୍ୟାନେଲ ଥ୍ରୁରେ ପାଇପାରିବେ। ତେଣୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମଧ୍ୟ ଆମେ ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆଣିବୁ, ଯାହାଫଳରେ ଆପଣ ବହୁତ ଉପକୃତ ବି ହୋଇପାରିବେ। କାରଣ ଏବେ ଆମେ ଦେଖୁଛୁ, ଆମେ ଯେଉଁ ଲୋକାଲିଟିରେ ଯେଉଁ ଘର ବନା ହେଉଛି ତାହା କୌଣସି ଇଞ୍ଜିନିୟର ହେଲା କି ଆର୍କିଟେକ୍ଟ ହେଲା କି ଷ୍ଟ୍ରକ୍ଚରାଲ ଡିଜାଇନରଙ୍କ ବିନା କନସଲଟାଣ୍ଟ ବା ବିନା ତାଙ୍କର ତଦାରଖରେ କାମ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭୁଲ। କାରଣ ଆପଣ ବହୁତ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ତାହା ଯଦି ଆପଣ ପ୍ରପର୍ ୱେରେ ନ କରିବେ ତାହେଲେ ଆପଣ ଏତେ ଟଙ୍କା ଇନଭେଷ୍ଟମେଣ୍ଟ ଆପଣ ରିସ୍କଫୁଲ୍ ରହିବ। ତେଣୁ ସଦାବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେବେ ବି ଘର କରୁଛନ୍ତି କି ଏଇ ଟାଇପ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ସଦାବେଳେ ଇଞ୍ଜିନିୟର ହେଲା କି ଆର୍କିଟେକ୍ଟ ହେଲା କି ଷ୍ଟ୍ରକ୍ଚରାଲ ଡିଜାଇନ ତାଙ୍କର ପରାମର୍ଶ ନିଅନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହା ହେଉଛି ଗୋଟେ 40x46 ଗୋଟେ ପ୍ଲଟ୍ ଅଛି, ଯାହାକି ଭୁବନେଶ୍ୱରସ୍ଥିତ ହଂସପାଳରେ ଏହି ଘର କାମ କରାହେଉଛି। ଆମର କ୍ଲାଏଣ୍ଟ ଜଣେ ରିକ୍ୱାୟାରମେଣ୍ଟ ତାଙ୍କର ଥିଲା ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍ରେ ଆମର 2 ଫ୍ୟାମିଲି ପାଇଁ ଏବଂ ଫାର୍ଷ୍ଟ ଫ୍ଲୋର୍ରେ 3 ଫ୍ୟାମିଲି ପାଇଁ ପ୍ଲାନିଂ ଆମେ କରିବାକୁ ପଡ଼ିଥିଲା। ସେହି ପ୍ଲାନ୍ଟି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଏଥିରେ ଦେଖିପାରିବେ ବହୁତ କମ୍ ପ୍ଲଟ୍ରେ ବି ଆମେ କାଫି ସାରା ରୁମ୍ ବାହାର କରୁଛୁ ଏବଂ ତାହା ବି ବାସ୍ତୁ ହିସାବରେ ଆମେ ବାହାର କରୁଛୁ, କେମିତି କ'ଣ ସବୁ ସିଷ୍ଟମ୍ ରହିଛି ଆପଣ ଏଠାରୁ ଦେଖିପାରିବେ। ଏବଂ ତା ପୂର୍ବରୁ ଆପଣ ରିକ୍ୱେଷ୍ଟ କରୁଛି, ଆପଣ ଆମେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ଆମେ ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ, ଷ୍ଟ୍ରକ୍ଚରାଲ ଡିଜାଇନିଂ, ଆର୍କିଟେକ୍ଚରାଲ ଡିଜାଇନିଂ କି ଆପଣଙ୍କ ଇଣ୍ଟେରିୟର ଏକ୍ସଟେରିୟର ବାସ୍ତୁ ରିଲେଟେଡ଼୍ ଭିଡ଼ିଓ ସବୁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଆଣିବାକୁ ଯାଉଛେ, ଯାହାଫଳରେ ଆପଣଙ୍କର ନଲେଜିୟସ୍ ବା ଆପଣ ବହୁତ ଇନଫର୍ମେସନ୍ ପାଇପାରିବେ। ଏବଂ ଏହାର 3D ଦେଖିପାରୁଥିବେ ସ୍କ୍ରିନ୍ରେ, 3D କରାହୋଇଛି। ଆପଣ ଚାହିଁଲେ ବି ଘର ଏବେଠାରୁ ଆପଣ ଦେଖିପାରିବେ ଘର କମ୍ପ୍ଲିଟ୍ ଉପରେ କେମିତି ଦେଖାଯିବ, ଯାହାଫଳରେ ସେ 3D ରେଫର୍ କରିକି ମିସ୍ତ୍ରୀ ଆପଣ ଘର ସେଇ ଟାଇପ୍ର ଡିଜାଇନ୍ କରିପାରିବ, ଯାହାଫଳରେ ଆପଣଙ୍କର ଘରର ବ୍ୟୁଟିଫୁଲ୍ ଲୁକ୍ ଆସିପାରିବ। ଦେଖିପାରିବେ ଏଠାରେ ଆପଣଙ୍କ ପ୍ଲାନିଂ କରାଯାଇଛି, ଦେଖିପାରିବେ 40x46 ଆପଣଙ୍କର ପ୍ଲଟ୍ ଅଛି, ବହୁତ ଛୋଟ ପ୍ଲଟ୍ଟି ଅଛି। ଛୋଟ ପ୍ଲଟ୍ରେ ମଧ୍ୟ ଦେଖିପାରିବେ ଗ୍ରାଉଣ୍ଡ ଫ୍ଲୋର୍ରେ ହିଁ, ମୁଁ ପ୍ରଥମେ ଆପଣ ଗ୍ରାଉଣ୍ଡ ଫ୍ଲୋର୍ ଦେଖାଉଛି, ଗ୍ରାଉଣ୍ଡ ଫ୍ଲୋର୍ରେ ହିଁ ଆପଣ ଦେଖିପାରିବେ। ଏଥିରେ ଆପଣଙ୍କୁ 2 ଫ୍ୟାମିଲି ସହ ବହୁତ ବଡ଼ ପାର୍କିଂ ରଖାଯାଇଛି, କାହିଁକିନା ପାର୍କିଂ ଆପଣଙ୍କର ହେଉଛି ବହୁତ ବଡ଼ ସମସ୍ୟା। ତ ଆମେ ସବୁବେଳେ ଚେଷ୍ଟା କରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପାର୍କିଂ ରଖିବା ପାଇଁ, କିନ୍ତୁ ପାର୍କିଂ ଯଦି ନ ରହିବ ଆପଣଙ୍କର ନୂଆ ଗାଡ଼ି ହେଲା କି ଆପଣ ଯଦି ରେଣ୍ଟେଡ଼୍ ପ୍ରପୋଜ୍ ଦେଲେ ତ ପାର୍କିଂ ଆପଣଙ୍କୁ ବାହାରେ ରଖିବାକୁ ପଡ଼ିବ। ଯଦି ତଳେ ପାର୍କିଂ ବେଶୀ ସ୍ପେସିୟସ୍ ଥିବ ଆପଣ ଘର ଚାହିଁଲେ ଉପରକୁ ଉପରକୁ କରିପାରିବେ, କିନ୍ତୁ ଆପଣ ଉପରକୁ ପାର୍କିଂ କରିପାରିବେ ନାହିଁ। ସେତେବେଳେ ମନେ କରନ୍ତୁ ପାର୍କିଂ ଆପଣ ଟ୍ରାଏ କରନ୍ତୁ ବେଶୀ ରଖିବା ପାଇଁ। ଦେଖିପାରିବେ 40x46 ଯାହାକି ଆପଣଙ୍କର 1600-1700 ସ୍କୋୟାର ଫୁଟ୍ ଭିତରେ ଜାଗା, ତା ଭିତରେ ମଧ୍ୟ ପାର୍କିଂ ଦେଖିପାରିବେ 4 କାର୍, 4 ବାଇକ୍ ପାଇଁ ପାର୍କିଂ ଆମେ କରିଛେ, ଯାହାକି ରଖାଯାଇଛି 20x4 24x2। ଏବଂ ଏହି ପ୍ଲଟ୍ଟି ଆପଣ ଦେଖିପାରିବେ ନର୍ଥ ଫେସିଂ ବା ଉତ୍ତର ମୁହଁ ପ୍ଲଟ୍ ଅଛି, ଯାହାକି ବାସ୍ତୁ ଦୃଷ୍ଟିରୁ ବହୁତ ବଢ଼ିଆ। ଆପଣ ପାର୍କିଂକୁ ଆସିଲା ପରେ ଦେଖିପାରିବେ ଡାହାଣ ପଟରେ ଏଣ୍ଟ୍ରି କଲେ ଆପଣ ଗୋଟେ ଆର୍କେ ରଖାଯାଇଛି ବା ଗୋଟେ ରୁମ୍ କିଚେନ୍ ଟଏଲେଟ୍ ଅଛି, ଯେଉଁଥିରେ କି ବେଡ଼ରୁମ୍ ସାଇଜ୍ ଆପଣଙ୍କ 12x10x9x6, ଯାହାକି ଆପଣଙ୍କର ଜାଗା ଅନୁସାରେ କାଫି ବଡ଼ ସ୍ପେସ୍ ଅଛି, ଯେଉଁଥିରେ କି ଡବଲ୍ ବେଡ଼୍ ପଡ଼ିବା ସହ ଗୋଟେ ସୋଫା ସେଟ୍, TV ୟୁନିଟ୍ ବି ଆପଣ ରହିପାରିବ। ତା ସହ ଗୋଟେ ଛୋଟ କିଚେନ୍ ରଖାଯାଇଛି, ଯାହାକି 7x7 5x7, ଟଏଲେଟ୍ ରଖାଯାଇଛି 4x5x7, 8 ଟଏଲେଟ୍ ଅଛି ଦେଖିପାରିବେ। ଏଥିରେ ଯେଉଁ କିଚେନ୍ ରଖାଯାଇଛି ଦେଖିପାରିବେ ଆପଣ ନର୍ଥ ୱେ ଡିରେକ୍ସନ୍ରେ ଅଛି, ଯାହାକି ଆପଣଙ୍କର ବାୟୁ କୋଣ ବା ଆପଣଙ୍କର ପ୍ରଥମେ ହେଉଛି ଅଗ୍ନିକୋଣ, ସେକେଣ୍ଡରେ ଅପ୍ସନ୍ ହେଲା ବାୟୁକୋଣ। ତ ବାୟୁକୋଣରେ ଆପଣ କିଚେନ୍ ରଖାଯାଇଛି, ବେଡ଼ରୁମ୍ ମଧ୍ୟ ଆପଣଙ୍କ ସାଉଥ୍ ୱେଷ୍ଟ ଡିରେକ୍ସନ୍ରେ ଅଛି, ଯାହାକି ବାସ୍ତୁ ହିସାବରେ ବହୁତ ଭଲ। ଏଠାରୁ ଗଲାପରେ ଦେଖିପାରିବେ, ଆପଣଙ୍କର ଷ୍ଟେୟାର କେସ୍ ରଖାଯାଇଛି ଉପର ଫ୍ଲୋର୍ ଯିବା ପାଇଁ, ଏଠାରେ ଷ୍ଟେୟାର କେସ୍ ରଖାଯାଇଛି। ମନେ ରଖନ୍ତୁ ଏସବୁ ଆପଣ ରେଣ୍ଟେଡ଼୍ ପ୍ରପୋଜ୍ ରଖାଯାଇଛି, ସେଥିପାଇଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରୁମ୍ ବାହାର କରିବାକୁ ଟ୍ରାଏ କରିଛେ। ସିଧା ଗଲେ ଦେଖିପାରିବେ ଉପରେ ଆପଣଙ୍କର ଗୋଟେ 2 ରଖାଯାଇଛି, ଏଥିରେ ଏଣ୍ଟ୍ରି କଲେ ରାଇଟ୍ ସାଇଡ଼୍ରେ ଗୋଟେ ବେଡ଼ରୁମ୍ ରହିବ, ଯାହାକି ସାଉଥ୍ ୱେଷ୍ଟ ଡିରେକ୍ସନ୍ ରଖାଯାଇଛି, ଯାହାକି ବାସ୍ତୁ ଦୃଷ୍ଟିରୁ ଆପଣ ମାଷ୍ଟର ବେଡ଼ରୁମ୍ ପାଇଁ ଭଲ। ମାଷ୍ଟର ବେଡ଼ରୁମ୍ ସାଇଜ୍ ରଖାଯାଇଛି 12x10x8 ରଖାଯାଇଛି, ଏଥିରେ ଦେଖିପାରିବେ କାଫି ବଡ଼ ରୁମ୍, ଡବଲ୍ ବେଡ଼୍ ପଡ଼ିକି ବି ଆପଣଙ୍କର କାଫି ସ୍ପେସ୍ ରହୁଛି, TV ହେଲା ୱାର୍ଡ଼୍ରୋବ୍ ରଖିବା ପାଇଁ। ଏବଂ ଦେଖିପାରିବେ ଆଉ ଗୋଟେ ଯେଉଁ ବେଡ଼ରୁମ୍ ରହୁଛି ଆପଣଙ୍କର, ବେଡ଼ରୁମ୍ ନମ୍ବର 2 ଯେଉଁ ରହୁଛି 12x10x ରଖାଯାଇଛି, ଯାହାକି ଆପଣଙ୍କର ସେକେଣ୍ଡ ବେଡ଼ରୁମ୍ ରହିବ। କିଚେନ୍ ବି କାଫି ବଡ଼ ରଖାଯାଇଛି, ଅଗ୍ନିକୋଣରେ କିଚେନ୍ ରଖାଯାଇଛି, କିଚେନ୍ 8x5x9x9 ଏବଂ ଟଏଲେଟ୍ ରଖାଯାଇଛି 5x4x1। କିଚେନ୍ ବି ଦେଖାଯାଉ ଦେଖିପାରିବେ ଷ୍ଟୋଭ୍ ସିଙ୍କ ଡିଟେଲ୍ ସବୁ ବି ଦିଆଯାଇଛି ଅପ୍ସନ୍ ଆପଣଙ୍କର। ଇଏ ହେଲା ଆପଣଙ୍କ ଗ୍ରାଉଣ୍ଡ ଫ୍ଲୋର୍, ପଛପଟୁ 3x3, ଆଗ ପଟୁ ଦେଖିବେ 3x3, ଯାହାକି ଆପଣ ଭେଣ୍ଟିଲେସନ୍ ପାଇଁ ରଖାଯାଇଛି ଏବଂ ଉପର ବାଲକୋନି ପାଇଁ ବି ରଖାଯାଇଛି। ସାଇଡ଼୍ରେ 2 ସାଇଡ଼୍ରୁ 2x2 ଆପଣ ଛଡ଼ାଯାଇଛି ଦେଖିପାରିବେ।
କାଫି ବଡ଼ ରୁମ୍। ଏଠାରେ ଆପଣ ରାଇଟ୍ ସାଇଡ଼୍ ଦେଖିପାରିବେ ଡୋର୍ ୱିଣ୍ଡୋ ସେଡ୍ୟୁଲ୍ ସବୁ ଦିଆଯାଇଛି, କେଉଁ ଡୋର୍ ଆପଣଙ୍କର କେତେ ସାଇଜ୍ ହେବ ଡିଟେଲ୍ ସବୁ ଦିଆଯାଇଛି। ଯେଉଁ ଘର ବନା ହେଇଛି ତାର କନଷ୍ଟ୍ରକ୍ସନ୍ ଏରିଆ ହେଲା 1400 square feet। ଏବେ ଯିବା ଦେଖିବା, ଏବେ ଆପଣ ଦେଖିବା ଫାର୍ଷ୍ଟ ଫ୍ଲୋର୍ ଦେଖିବା, ଫାର୍ଷ୍ଟ ଫ୍ଲୋର୍ରେ ଆପଣଙ୍କର କ'ଣ କେମିତି ପ୍ଲାନିଂ ହେଇଛି ଦେଖିପାରିବେ। ଫାର୍ଷ୍ଟ ଫ୍ଲୋର୍ରେ ଆପଣଙ୍କର ଏଠାରେ ଏଣ୍ଟ୍ରି କଲାପରେ ଷ୍ଟେୟାର୍ କେସ୍କୁ ଆପଣ ଆସିଯାଇଥିବେ। ଷ୍ଟେୟାର୍ କେସ୍ରୁ ଆପଣ ଦେଖିବେ ତିନୋଟି ଫ୍ୟାମିଲି ପାଇଁ ଆପଣ ଉପରେ କରିଛୁ, ଦେଖିପାରିବେ ତିନୋଟି ଫ୍ୟାମିଲି ପାଇଁ ଉପରେ ରଖାଯାଇଛି। ତିନୋଟି ଫ୍ୟାମିଲି ପାଇଁ ଏଠାରେ ଏଣ୍ଟ୍ରି ରଖାଯାଇଛି। ପ୍ରଥମେ ଦେଖିବେ ପ୍ରଥମ ଫ୍ୟାମିଲି ପାଇଁ ଆପଣଙ୍କର ଏଣ୍ଟ୍ରି କଲେ ଲିଭିଂ ରୁମ୍ ରଖାଯାଇଛି। ଏଥିରେ ଆପଣଙ୍କ ଦେଖିପାରିବେ ସାଇଜ୍ ହେଲା 10 feet by 7 feet 6 ଲିଭିଂ ରୁମ୍ ରଖାଯାଇଛି। ଡାହାଣ ପଟକୁ ଗଲେ ବା ସାଉଥ ଡିରେକ୍ସନ୍ରେ ମାଷ୍ଟର୍ ବେଡ଼ରୁମ୍, ଯାହାର ସାଇଜ୍ ହେଲା 12 feet 10 inches by 13 feet 8 inches। ଏବଂ ମାଷ୍ଟର୍ ବେଡ଼ରୁମ୍ରୁ ବାଲକୋନିକୁ ବି ଏଣ୍ଟ୍ରି ରଖାଯାଇଛି। ଏଠାରେ ଆଉ ଗୋଟେ ବେଡ଼ରୁମ୍ ରଖାଯାଇଛି 12 feet by 10 feet by 11 feet 11 inches by 10 feet ସେକେଣ୍ଡ ବେଡ଼ରୁମ୍। ଏଠାରୁ ମଧ୍ୟ ଆପଣ ବାଲକୋନି ଗୋଟେ ଏଣ୍ଟ୍ରି କରିପାରିବେ। ତା'ପରେ ଆପଣ କିଚେନ୍ ସାଉଥ ଡିରେକ୍ସନ୍ ରଖାଯାଇଛି, ସେମ୍ ତଳେ ଯାହା ଅଛି ଉପରେ 8 feet by 5 inches by 9 feet 9। ଟଏଲେଟ୍ ରଖାଯାଇଛି 5 feet by 4 feet 1। ଇଏ ହେଲା ଆପଣଙ୍କର ପ୍ରଥମ ଫ୍ୟାମିଲି ପାଇଁ। ଦ୍ୱିତୀୟରେ ଦେଖିବା, ଦ୍ୱିତୀୟ ଦେଖିପାରିବେ ଦ୍ୱିତୀୟ ଫ୍ୟାମିଲି ପାଇଁ ଆପଣ ଏଠାରେ ଏଣ୍ଟ୍ରି ରହିବ, ଯାହାକି ଆମ ଲିଭିଂ ରୁମ୍ ପାଇଁ ରହିବ। ଏଇଟା 2 BHK। ଏତେ ପ୍ରଥମ ବେଡ଼ରୁମ୍ ଦେଖିପାରିବେ ଆପଣ 10 feet by 11 feet 9 ଏବଂ ଦ୍ୱିତୀୟ ବେଡ଼ରୁମ୍ ବି ଆମେ ସେମ୍ ସାଇଜ୍ରେ ରଖିଛେ। କାଫି ବଡ଼ ରୁମ୍, ଆପଣ ଡବଲ୍ ବେଡ଼୍ ପଡ଼ିକି ବି କାଫି ସ୍ପେସ୍ ରହିବ ଆପଣଙ୍କର ସୋଫା ସେଟ୍ ହେଲା, ୱାର୍ଡ୍ରୋବ୍ ହେଲା, ଟିଭି ୟୁନିଟ୍ ରଖିବା ପାଇଁ। ଯେହେତୁ ଛୋଟ ଜାଗା ବେଶୀ ଆମକୁ ରିକ୍ୱାୟାରମେଣ୍ଟ ବେଶୀ ରୁମ୍ ବାହାର କରିବାର ଥିଲା, ତ ଆମେ ଷ୍ଟାଣ୍ଡାର୍ଡ ରୁମ୍ ସାଇଜ୍ ରଖିଛେ। ଚାହିଁଥିଲେ ବି ଆମେ ବେଶୀ ବଡ଼ ରୁମ୍ କରିପାରିଥାନ୍ତୁ, ବଡ଼ ଓନର୍ଙ୍କ ରିକ୍ୱାୟାରମେଣ୍ଟ କିଛି ସେମିତି ନଥିଲା। କିଚେନ୍ ଦେଖିପାରିବେ ଏଇ ୟୁନିଟ୍ର ସାଉଥ ଡିରେକ୍ସନ୍ କିଚେନ୍ ରହିଛି ବାଗୁନି କୋଣରେ। ଟଏଲେଟ୍ ମଧ୍ୟ 6 feet by 7 inches by 4 feet ରଖାଯାଇଛି। କିଚେନ୍ ମଧ୍ୟ କାଫି ବଡ଼ ରଖାଯାଇଛି 10 feet by 6 feet 9। ଇଏ ହେଲା ଗୋଟେ 2 BHK। ଏବଂ ଉପରୁ ଆପଣ ପ୍ରଥମେ ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ଦେଖିବେ ଏଠାରେ ଆଉ ଗୋଟେ ବେଡ଼ରୁମ୍ ବା 1 RK। ତଳେ ଯାହା ଅଛି ଉପରେ ସେୟା ସେମ୍ ସାଇଜ୍ରେ ରଖାଯାଇଛି। ଦେଖିପାରିବେ ଉପରେ ଆପଣ 3 ଫ୍ୟାମିଲି, ତଳେ 2 ଫ୍ୟାମିଲି, ଟୋଟାଲ୍ 5 ଫ୍ୟାମିଲି ରେଣ୍ଟ ପାଇଁ ପ୍ରପୋଜାଲ୍ ରଖାଯାଇଛି। ଏବଂ ତଳେ ମୁଁ ଆପଣଙ୍କୁ ଏହାର PDF ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେବି, ସେଠୁ ମଧ୍ୟ ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ଯାହା ବି ଆପଣଙ୍କର ଇନକ୍ୱାରି ଅଛି ଆପଣ କମେଣ୍ଟରେ କରନ୍ତୁ। ଦେଖିପାରିବେ ଷ୍ଟ୍ରକ୍ଚରାଲ୍ ପାଇଁ ଆମେ ଡିଟେଲ୍ସ ସବୁ କରିଛୁ, ତାଙ୍କର କଲମ୍ ସାଇଜ୍ ଲେଆଉଟ୍ ପ୍ଲାନ୍ ଡିଟେଲ୍ ସବୁ ଦିଆଯାଇଛି, ତାଙ୍କର କଲମ୍ ସାଇଜ୍ ବିମ୍ ଡିଟେଲ୍ ସବୁ ଆପଣଙ୍କର ଏଠାରେ ଆପଣ ଦେଖିପାରିବେ। ଆପଣଙ୍କୁ ଯଦି ଏଇ ଟାଇପ୍ର ଦରକାର, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଆମ ଅଫିସ୍ ନମ୍ବର୍ ଏବଂ ଅଫିସ୍ ଆଡ୍ରେସ୍ ଦେଇଦେବି, ସେଠାରୁ ମଧ୍ୟ ଯାଇକି ଆପଣ କଣ୍ଟାକ୍ଟ କରିପାରିବେ। ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇ ଟାଇପ୍ର ଭିଡ଼ିଓ ଆଗକୁ ଆପଣ ପ୍ରତ୍ୟେକ ଦିନ ପାଇପାରିବେ। ଯାହା ବି ଡାଉଟ୍ କମେଣ୍ଟ କରନ୍ତୁ, ଏବଂ ଆପଣଙ୍କର ନୂଆ ଭିଡ଼ିଓ ପାଇଁ ଆମେ ପ୍ରତ୍ୟେକ ଦିନ ଛାଡ଼ିବା ପାଇଁ ଚେଷ୍ଟା କରିବୁ, ତାହା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ପ୍ରୋତ୍ସାହନ ମିଳିବ ଅଧିକରୁ ଅଧିକ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।